ପୋଲିସ ଅପରାଧୀ ମାନଙ୍କୁ ଧରି ଥାନା ହାଜତରେ ରଖିବା କଥା ଆପଣମାନେ ଜାଣିଥିବେ। ହେଲେ ବାଲେଶ୍ୱର ଜିଲ୍ଲା ସିମୁଳିଆ ଥାନାରେ ଚାରି ଦିନ ହେବ ଚାରୋଟି ଗଞ୍ଜାକୁ ପୋଲିସ ହାଜତରେ ରଖିଛି। ବିଶ୍ୱାସ ହେଉନଥିଲେ ବି ଘଟଣାଟି ସତ। ଏ ଘଟଣାଟି ଏବେ ସିମୁଳିଆ ଅଞ୍ଚଳରେ ବେଶ ଚର୍ଚ୍ଚାର ବିଷୟ ପାଲଟିଛି। ଗତ 25 ତାରିଖ ବଡ଼ଦିନ ଅବସରରେ ସିମୁଳିଆ ଥାନା ମୁରୁଣାଠାରେ କୁକୁଡ଼ା ଲଢ଼େଇ ହେବା ସହିତ ଜୁଆ ଖେଳ ଚାଲିଥିଲା। ସିମୁଳିଆ ପୋଲିସ ଖବର ପାଇ ଜୁଆ ଆଡ଼ାରେ ଚଢ଼ାଉ କରି ଚାରିଜଣ ଯୁବକଙ୍କୁ ଗିରଫ କରିବା ସହିତ ଚାରୋଟି ଗଞ୍ଜାକୁ ଜବତ କରି ଥାନାକୁ ଆଣିଥିଲା। ହେଲେ ପୋଲିସ ଥାନାରେ ଏକ ମାମଲା ରୁଜୁ କରି ଚାରିଜଣ ଯୁବକଙ୍କୁ ନୋଟିସ୍ ଦେଇ ଥାନାରୁ ଛାଡ଼ି ଦେଇଥିବା ବେଳେ ଚାରୋଟି ଗଞ୍ଜାକୁ ଏବେ ଥାନା ହାଜତ ଭିତରେ ରଖିଛନ୍ତି। ପୋଲିସ ତଦନ୍ତ ଚଳାଇ କୁକୁଡ଼ା ମାଲିକଙ୍କୁ ଖୋଜୁଥିବା ବେଳେ ନିରୀହ କୁକୁଡ଼ା ହାଜତରେ ଦିନ କାଟୁଛନ୍ତି। ପୋଲିସ ଚାରୋଟି କୁକୁଡ଼ାକୁ ଖାଇବା ପିଇବା ଦେବା ସହିତ ପଶୁ ଡାକ୍ତରଖାନାରେ ସ୍ୱାସ୍ଥ୍ୟ ପରୀକ୍ଷା କରିଥିବା ଜଣାପଡ଼ିଛି। ଏହି ଚାରି ଗଞ୍ଜାଙ୍କ ମାଲିକ ମିଳିଲେ ସେମାନଙ୍କ ଉପରେ ଆଇନ ଅନୁଯାୟୀ ଦଣ୍ଡ ମିଳିବ। ହେଲେ ଗଞ୍ଜା ମାଲିକମାନେ ମିଳୁନଥିବାରୁ ନିରୀହ ଚାରି ପ୍ରାଣୀ ହାଜତ ରହି ଏବେ ଦଣ୍ଡ ଭୋଗୁଛନ୍ତି। ସିମୁଳିଆ ପୋଲିସ କେବେ କୁକୁଡ଼ା ମାଲିକଙ୍କୁ ଠାବ କରି ଚାରି ନିରୀହ କୁକୁଡ଼ାଙ୍କୁ ହାଜତରେ ବାହାରି କରୁଛି ତାହା ଦେଖିବାକୁ ବାକି ରହିଲା। ବ୍ୟୁରୋ ରିପୋର୍ଟ, ଅର୍ଗସ ନ୍ୟୁଜ। ପୋଲିସ ଅପରାଧୀମାନଙ୍କୁ ଧରି ଥାନା ହାଜତରେ ରଖିବା କଥା ଆପଣମାନେ ଜାଣିଥିବେ। ହେଲେ ବାଲେଶ୍ୱର ଜିଲ୍ଲା ସିମୁଳିଆ ଥାନାରେ ଚାରି ଦିନ ହେବ ଚାରୋଟି ଗଞ୍ଜାକୁ ପୋଲିସ ହାଜତରେ ରଖିଛି। ବିଶ୍ୱାସ ହେଉନଥିଲେ ବି ଘଟଣାଟି ସତ। ଏ ଘଟଣାଟି ଏବେ ସିମୁଳିଆ ଅଞ୍ଚଳରେ ବେଶ ଚର୍ଚ୍ଚାର ବିଷୟ ପାଲଟିଛି। ଗତ 25 ତାରିଖ ବଡ଼ଦିନ ଅବସରରେ ସିମୁଳିଆ ଥାନା ମୁରୁଣାଠାରେ କୁକୁଡ଼ା ଲଢ଼େଇ ହେବା ସହିତ ଜୁଆ ଖେଳ ଚାଲିଥିଲା। ସିମୁଳିଆ ପୋଲିସ ଖବର ପାଇ ଜୁଆ ଆଡ଼ାରେ ଚଢ଼ାଉ କରି ଚାରିଜଣ ଯୁବକଙ୍କୁ ଗିରଫ କରିବା ସହିତ ଚାରୋଟି ଗଞ୍ଜାକୁ ଜବତ କରି ଥାନାକୁ ଆଣିଥିଲା। ହେଲେ ପୋଲିସ ଥାନାରେ ଏକ ମାମଲା ରୁଜୁ କରି ଚାରିଜଣ ଯୁବକଙ୍କୁ ନୋଟିସ୍ ଦେଇ ଥାନାରୁ ଛାଡ଼ି ଦେଇଥିବା ବେଳେ ଚାରୋଟି ଗଞ୍ଜାକୁ ଏବେ ଥାନା ହାଜତ ଭିତରେ ରଖିଛନ୍ତି। ପୋଲିସ ତଦନ୍ତ ଚଳାଇ କୁକୁଡ଼ା ମାଲିକଙ୍କୁ ଖୋଜୁଥିବା ବେଳେ ନିରୀହ କୁକୁଡ଼ା ହାଜତରେ ଦିନ କାଟୁଛନ୍ତି। ପୋଲିସ ଚାରୋଟି କୁକୁଡ଼ାକୁ ଖାଇବା ପିଇବା ଦେବା ସହିତ ପଶୁ ଡାକ୍ତରଖାନାରେ ସ୍ୱାସ୍ଥ୍ୟ ପରୀକ୍ଷା କରିଥିବା ଜଣାପଡ଼ିଛି। ଏହି ଚାରି ଗଞ୍ଜାଙ୍କ ମାଲିକ ମିଳିଲେ ସେମାନଙ୍କ ଉପରେ ଆଇନ ଅନୁଯାୟୀ ଦଣ୍ଡ ମିଳିବ। ହେଲେ ଗଞ୍ଜା ମାଲିକମାନେ ମିଳୁନଥିବାରୁ ନିରୀହ ଚାରି ପ୍ରାଣୀ ହାଜତ ରହି ଏବେ ଦଣ୍ଡ ଭୋଗୁଛନ୍ତି। ସିମୁଳିଆ ପୋଲିସ କେବେ କୁକୁଡ଼ା ମାଲିକଙ୍କୁ ଠାବ କରି ଚାରି ନିରୀହ କୁକୁଡ଼ାଙ୍କୁ ହାଜତରେ ବାହାରି କରୁଛି ତାହା ଦେଖିବାକୁ ବାକି ରହିଲା। ବ୍ୟୁରୋ ରିପୋର୍ଟ, ଅର୍ଗସ ନ୍ୟୁଜ। ମନରେ କୋହ ଓ କ୍ରୋଧ, କାହାକୁ ପଚାରିବେ ପ୍ରଶ୍ନ, କିଏ ଦେବ ଉତ୍ତର, ଆପଣଙ୍କ ପ୍ରଶ୍ନର ବେସାଲିସ ମଞ୍ଚ। ସୋମବାରରୁ ଶୁକ୍ରବାର ରାତି 8:30।